ଏବେ ଓଡ଼ିଶା ବନ୍ଦ କରିଦେଲେ। ଭାଇ, ମୋର ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ଏତେ ବଡ଼ ଓଡ଼ିଶାକୁ ବନ୍ଦ କେମିତି କଲେ? ଏତେ ବଡ଼ ତାଲା ତାଙ୍କୁ ମିଳିଲା କେମିତି ବନ୍ଦ କରିବାକୁ? ଆଉ ମୋର ତ ଭାଇ ଗୋଟେ ବଡ଼ ଟେନସନ୍ ଯେ ଯିଏ ଚାବି ରଖିଛି, ସେ ଚାବି ନ ହଜେଇ ଦଉ, ନହେଲେ ତ ଫିଟେଇ ପାରିବନି କି ଆଉ। ମାତ୍ର ସରକାର ଅଧା ରେଟ୍ରେ ଧାନ କିଣିଦେଲେ ବୋଲି କୃଷକମାନେ ଓଡ଼ିଶା ବନ୍ଦ କରିଦେଲେ। ଅଧା ରେଟ୍ର ଡିସକାଉଣ୍ଟ, ସରକାର ନା ମାଉସୀ? ଅଧା ରେଟ୍ରେ ଖାଲି ମାଉସୀ ମାନେ ଆଗା ସାମାନ ଆଣିପାରିବେ, ଆଉ କିଏ ଆଣିପାରିବେନି। ତାଙ୍କ ପ୍ଲିଜରେ ଅଲଗା ହିଁ କ'ଣ ଯାଦୁ ଅଛି, କୋଉ କୋଉ ଦୋକାନ ବାଲା ଦେଇ ଦଉଛି। ମାତ୍ର ବସ୍ ତ ଯିବା ଆସିବା ହବନି। ବସ୍ ଷ୍ଟାଣ୍ଡରେ ଗୋଟେ ଆଣ୍ଟିଟେ ତାମିଲରେ କ'ଣ ଏମିତି ବକ ବକ ହଉଥିଲା, ମାନେ ବନ୍ଦ ଯୋଗୁଁ କେମିତି ଗର ଗର ହଉଥିଲା। ରିପୋର୍ଟର ତାକୁ ଯାଇ ପଚାରିଲା ଓଡ଼ିଆରେ, "ମ୍ୟାଡ଼ାମ, କୋଉଠିକି ଯିବେ?" ସିଏ କଣଟା ବୁଝିବ? ସିଏ କଣ କହିଲା, ଇଏ କିଛି ବୁଝିଲାନି। ମାତ୍ର ଇଏ ଆଉ ତାକୁ କିଛି ହିନ୍ଦୀ, ଇଂଲିଶ କ'ଣ କିଛି ପଚାରିଲାନି, ପଳେଇଲା। ହାକୁ ବି ଜଣା ଅଛି, ହିନ୍ଦୀ କହିକି ସକାଳୁ ସକାଳୁ ମାଡ଼ କେମିତି ଖାଇବ, ତାମିଲ ଲୋକଟା ନା। ମାତ୍ର କେତେ ଡ୍ରାଇଭର ଏମିତି ଥାଆନ୍ତି, ଯୋଉମାନେ କି ଓଡ଼ିଶା ଏମିତି ଷ୍ଟ୍ରାଇକ୍ ଫ୍ରାଇକ୍ ହେଲେ ଗାଡ଼ି ଧରିକି ବାହାରନ୍ତି। ହଁ, କେଉଁଟା ହେଇଯିବ, ବାହାରନ୍ତି। ଅଧା ରାସ୍ତାରେ ଲୋକମାନେ ଟାୟାର ଜାଳିକି ଥାଆନ୍ତି। ବସ୍ ଦେଖୁ ଦେଖୁ ପେଟ୍ରୋଲ ଧରିକି ଥାଆନ୍ତି ବସ୍ ପଛରେ। ବସ୍ ବାଲା ଡରିକି ଗାଡ଼ି ବୁଲେଇ ଧରିକି ପଳେଇ ଆସେ ବସ୍ ଷ୍ଟାଣ୍ଡକୁ। ଆସିକି କୁହେ, "ଭଲ ହେଲା, ମୋ ଟାୟାର ଯାହା ବଞ୍ଚିଗଲା, ପେଟ୍ରୋଲ ଧରିକି ଧାଉଁଥିଲେ ମୋ ପଛରେ।"